ଦେଖନ୍ତୁ, ଆମେ ଯିବୁ ମଣିଙ୍କ ଠାକୁରଙ୍କ ପାଖକୁ। ତ ଦେଖିପାରୁଥିବେ ଏଠି ଦେଇ ବୋଉ ସମସ୍ତେ ଠାକୁରଙ୍କ ପାଇଁ ଭୋଗ ପାଇଁ ଯାହା ବି ଲାଗିବ ପ୍ରସାଦ ପାଇଁ ଏବେ ସବୁ ରେଡ଼ି କରୁଛନ୍ତି। ଜିନିଷ ଗୁଡ଼ା ସବୁ ରେଡ଼ି କରି ପୁରେଇ ଦେବେ, ଆମେ ବାହାରି ଯିବୁ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଭି, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ଆମେ ବାହାରି ଗଲୁ ଯିବା ପାଇଁ ମଣିଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯିବେ ଏବେ ମଣିଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସବୁ କିଏ ରେଡ଼ି ହେଇଛନ୍ତି, କ'ଣ କରିଛନ୍ତି। ତ ଚାଲନ୍ତୁ ଆମେ ଯିବା ଏଠୁ। ବୋଉ ରେଡ଼ି, ଏଠି ସମସ୍ତେ ବାହାରି ଗଲୁ ଯିବା ପାଇଁ। ଦେଖନ୍ତୁ ମ୍ୟାଡ଼ାମ୍ ଆମର ପୁରା ରେଡ଼ି ଅଛନ୍ତି, ଯିବେ। ଚାଲନ୍ତୁ, ବାକି ଲୋକ ରିତୁନୁ ରେଡ଼ି, ଏ ବଡ଼ ହିରୋଇନ୍ ପୁରା ରେଡ଼ି। ଧନ ତ ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ସ୍ଥାନରେ, ସମସ୍ତେ ଏକଜୁଟ ହେଇଗଲେ। ଏବେ ଆମେ ଭିତରକୁ ଯିବୁ। ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ ସାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି ଆମର ପ୍ରସାଦ ପାଇଁ ଦେଖନ୍ତୁ, ଏଠି ଆମର ପରିବା କାଟା ଷ୍ଟାର୍ଟ ହେଇଗଲା। ତ ଏଠି ଆମର ପ୍ରସାଦ ବନାଯିବ, ସମସ୍ତେ ମିଶିକି ପରିବା କାଟିଦେଲେଣି। ବଡ଼ ବାହାରରେ ଯାଇ ବସି ଯା।
ଖଟା କେମିତି ମାନେ କ'ଣ ହାତରେ ଖାଇବୁ?